ତାପରେ ଆମର ସେବକ ମାନେ, ଅନ୍ୟ କଥା କେହି ନାହିଁ। ଆମର ବିଷ୍ଣୁ ଭାଇ ନିଜେ ମୂଳରୁ ଅଛନ୍ତି, ଆଉ ଆସି ପହଞ୍ଚି ଗଲେ ବିଶ୍ୱନାଥ ଭାଇନା, ହରି ଭାଇନା, ବୀର ଭାଇନା, ଆମ ଦେବୀ ଭାଇନା, ସମସ୍ତେ ଜଣେ ଜଣେ ତାଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ, କିଏ ଆଗ ଖାଇବାକୁ ଦବ। ସବୁଦିନେ ତାଙ୍କର ଭକ୍ତମାନେ ଯେମିତି ଭଲରେ ପ୍ରସାଦ ପାଇବେ, ଭଲରେ ହବ। ଆଉ ଆମ ଭାଇ ବାବା ଯୋଉଠି ଗଲେ ଯେ ଟ୍ରେନ ଭାଇ ସେ ଗଲେ, ଆଉ ଯୋଉଠି କାମ ହଉଛି ହଉଥାଉ, ଭାଗବତ ହବ ମାନେ ଏଇଟା ମୋର ପ୍ରିୟ କାମ। ସେ କଣ ଦିଅନ୍ତି କଣ ନିଅନ୍ତି ସେ କଥା ଭଗବାନ ଜାଣନ୍ତି, ମୁଁ ସେ ବିଷୟରେ କିଛି ଜାଣେ ନା। କିନ୍ତୁ ଚାଲିଛି ତ ଚାଲିଛି। ଏ ବର୍ଷ କେତେ ବର୍ଷ ହେଲା? 13 ବର୍ଷ ହେଲା ସେଠି। ଆଉ ଆପଣମାନଙ୍କର କଣ ସହଯୋଗ ଆପଣମାନେ ଜାଣିଥିବେ, କିନ୍ତୁ ଆମ ସେବକ ମାନଙ୍କୁ ନିଅଣ୍ଟ। ସେମାନେ ସମସ୍ତେ ଆମର ସେଇଠି କ୍ଷୀର ଭାଇନା, ହରି ଭାଇନା, ବିଶ୍ୱନାଥ ଭାଇନା, ବୀର ଭାଇନା, ଆମର ଏପଟେ ଭାଇନା ବସିଛନ୍ତି, ଦେବୀ ଭାଇନା, ସମସ୍ତଙ୍କର ପୂର୍ଣ୍ଣ ପ୍ରାଣ ସହଯୋଗରେ ସେ ଚାଲିଛି। କାହିଁକି? କାହିଁକିନା ସମସ୍ତେ ଅନୁଭବ କଲେ ମା ହଉଛନ୍ତି ପରମ ବୈଷ୍ଣବୀ। ମାଙ୍କ ପାଖରେ ସତ୍ସଙ୍ଗ ହବା ଇଏ ବି ମଧ୍ୟ ଗୋଟେ ସେବା। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 36 ନିଯୋଗ ଭିତରେ ଗୋଟିଏ ନିଯୋଗ ଅଛି, ପୁରାଣ ପୁଣ୍ଡା ନିଯୋଗ। ଆମ ମହାପ୍ରଭୁ ଯେତେ ଥର ଭୋଜନ କରିବେ, ଭାଗବତ ନ ଶୁଣିଲେ ସେ ନ ଖାଆନ୍ତି। ତ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଧୂପ ଲାଗିଥିବ, ସେଇ ସମୟରେ ଭିତର ଦ୍ୱାର ପାଖରେ, ମହାପ୍ରଭୁଙ୍କର ଯୋଉ କଳାହାଟ ଦ୍ୱାର, ସେଇଠି ଦୀପ ଟିକେ ଲଗେଇ, ଏତେ ଲାଇଟ୍ ପଡିଛି, ଦୀପ ଲଗେଇ ପୁରାଣ ପୁରାଣ ନିଯୋଗ ବଡ ପାଟିରେ ପଢୁଥିବ। ନମ ନୃସିଂହ ଚରଣ ଅନାନି ପରମ କାରଣ, ସେ ବଡ ପାଟିରେ ପଢୁଥିବେ। ଆଉ ଜଣେ ମୋର ବନ୍ଧୁ ତା ଭିତରେ ଅଛନ୍ତି। ସେ ତାଙ୍କର ପଢି ସାରିଲା ପରେ ଯୋଉ ଭୋଗ ଲାଗିଥିବ, ଗୋଟେ ଖେଇ ମିଳେ ତାଙ୍କୁ। ଖେଇ ମାନେ ମହାପ୍ରଭୁଙ୍କ ପ୍ରସାଦ। ତ ସିଏ କହିଲେ, ଏତେ ପଟେ କଣ ଚିଲଉଛ, ଠାକୁର କାଲା ନା କଣ? ଏହା ବା ଖାଇବନି, ତାକୁ ଋଷିବ ପରା, ଯଦି ଭାଗବତ ନ ଶୁଣିବ ଏ ଖାଇବନି ଆଜ୍ଞା। ତେଣୁ ବଡ ପାଟିରେ ତାକୁ ଶୁଣିବାକୁ ପଡେ। କାହିଁକି ନା ମହାପ୍ରଭୁଙ୍କର ଇଏ ହଉଛି ଗୋଟେ ବାମେଇ ସେବା। ସେମିତି ମା ସରଳା ହଉଛନ୍ତି ପରମ ବୈଷ୍ଣବୀ। ତାଙ୍କ ପାଖରେ ସତ୍ସଙ୍ଗ, ଗୀତା ଭାଗବତ ଜଗନ୍ନାଥ କଥା ଚର୍ଚ୍ଚା ହେଲେ ମା ନିଜେ ଜଗନ୍ନାଥ ବେଶ ହୁଅନ୍ତି ପରା। ଯେତେବେଳେ ଶୂଦ୍ରମୁନି ସାରଳା ଦାସ ସେଇ ସମୟରେ ଯାଇପାରି ନାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରତି ଏକାଦଶୀରେ ଯାଉଥିଲେ ଦର୍ଶନ କରିବା ପାଇଁ, ଦିନେ ଏକାଦଶୀରେ ଯାଇପାରି ନାହାନ୍ତି, ପାଖରେ ସେ ସୁଯୋଗ ନାହିଁ, ପଇସା ପତ୍ରର ଅଭାବ। ମାଙ୍କ ପାଖରେ କାନ୍ଦୁଛନ୍ତି, ମା ମୁଁ ଟିକେ ଆଜି ଯାଇପାରିଲିନି। ମା କହିଲେ, କାହିଁ ବ୍ୟସ୍ତ ହଉଛୁ? ତୁ ମୋ ଭିତରେ ଜଗନ୍ନାଥକୁ ଦେଖେ। ଯେମିତି ସାରଳା ଦାସ ଚାହିଁ ଦେଇଛନ୍ତି, ମା ଜଗନ୍ନାଥ ବେଶରେ ପ୍ରକଟ ହେଇଛନ୍ତି। ବୋଲ ସାରଳା ମୈୟା କି। ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରତି ଏକାଦଶୀରେ ମାଙ୍କର ସାରଳା ହଉଛନ୍ତି କଣ? ଜଗନ୍ନାଥ।